ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଓଡ଼ିଶା ଜବଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ରହିଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା କୋରାପୁଟ ଜିଲ୍ଲାରେ, ସେଇଥିରେ କିଛି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ଶେଷ ତାରିଖ କ'ଣ, ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ଟୋଟାଲ ପଦବୀ ରହିଛି 5ଟି ପଦବୀ ରହିଛି। ପଦବୀର ନାଁ ରହିଛି ଲାଇବ୍ରେରୀ ଇଣ୍ଟରକମ୍ ଲାଇବ୍ରେରୀ ଆସିଷ୍ଟାଣ୍ଟ। ପଦବୀର ନାଁ ରହିଛି ଏଥିରେ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ କୋରାପୁଟ ଜିଲ୍ଲାର ଓଡ଼ିଶାରେ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ହିଁ ମିଳିବ ଜବ୍। ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 22 ଜୁନ୍ 2018, ଯେଉଁଟା ଶୁକ୍ରବାର ଦିନ ପଡ଼ୁଛି। ଆପଣ ଯଦି ଫେସ୍ କରିବାକୁ ଚାହୁଁଛନ୍ତି ଏଇ ଡେଟ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସମୟ ରହିବ 9:30 AM ରେ ଆପଣଙ୍କର ସମୟ ଦେଇଛନ୍ତି ସେମାନେ। କ୍ୱାଲିଫିକେସନ୍ ରହିଛି ବ୍ୟାଚଲର୍ ଡିଗ୍ରୀ ଇନ୍ ଲାଇବ୍ରେରିଜ୍ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। ଯଦି ବ୍ୟାଚଲର୍ ଅଛନ୍ତି ଏଇ କୋର୍ସରେ ଇଲିଜିବୁଲ୍, କିମ୍ବା ମାଷ୍ଟର୍ ଡିଗ୍ରୀ କରିଛନ୍ତି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଯଦି କରିଛନ୍ତି କୋର୍ସ, ତ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ବୟସ ସମୟ ରହିବ ବିଲୋ 30 ଇୟର୍ସ, ଅର୍ଥାତ 30 ବର୍ଷରୁ କମ୍ ହୋଇଥିବ। ସାଲାରୀ ଠିକ୍ ରହିଛି ସେମିତି 15,000 ଟଙ୍କା ପର୍ ମନ୍ଥରେ ଆପଣଙ୍କର ଦରମା ମିଳିବ, ଯେଉଁଟା କନସୋଲିଡେଟ୍ ପେ କହୁଛନ୍ତି ସେମାନେ। ତ ୟାପରେ ରହିଛି ଭେନ୍ୟୁ, ଯେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ ତା'ର ସ୍ଥାନ ରହିଛି କନଫରେନ୍ସ ରୁମ୍, ଲାଣ୍ଡିଗୁଡ଼ କ୍ୟାମ୍ପସ୍, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ, ଏଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା'ପରେ ଡକ୍ୟୁମେଣ୍ଟ ଦରକାର, CV ଯେଉଁଟାକୁ ବାୟୋଡାଟା କହୁଛନ୍ତି, ବା CV ଗୋଟେ ବନେଇବେ, ରିଜ୍ୟୁମ୍ ବନେଇବାକୁ ପଡ଼ିବ। ଓରିଜିନାଲ୍ ସାର୍ଟିଫିକେଟ୍ ନେବେ, ତା ସହିତ ଜେରକ୍ସ ସାର୍ଟିଫିକେଟ୍ ନେଇଯାଇଥିବେ, ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ। 3 ନମ୍ବର ହେଉଛି କାଷ୍ଟ ସାର୍ଟିଫିକେଟ୍ ନେଇଯାଇଥିବେ ଆପଣଙ୍କ ନିଜର। 4 ନମ୍ବର ID ପ୍ରୁଫ୍, ରେ ଆପଣ ଆଧାର କାର୍ଡ଼ ନେଇପାରିବେ, ପାନ୍ କାର୍ଡ଼ ନେଇପାରିବେ, ଭୋଟର କାର୍ଡ଼ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ। 5 ନମ୍ବର ହେଉଛି ପାସପୋର୍ଟ ସାଇଜ୍ ଫଟୋ, ନିହାତି ଭାବରେ ଆପଣ ଏଇଟା ନେବାକୁ ପଡ଼ିବ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର୍ କରିବେ, ଏବଂ ଏବେ ଯାଏ ବି ଯଦି ଆପଣ ଓଡ଼ିଶା ଜବଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବସ୍ ଏଇ ଭିଡ଼ିଓରେ ଏତିକି। ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ରେ କ୍ଲିକ୍ କରି PDF ଡାଉନଲୋଡ଼୍ କରିପାରିବେ, ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି, ଆପଣ ଚାହିଁଲେ ସେ ଲିଙ୍କ୍ରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ଏଇ ଭିଡ଼ିଓରେ ବାସ୍ ଏତିକି, ପୁଣି କିଛି ଲାଟେଷ୍ଟ ଜବ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।